ମନରେ ସକାଳୁ ସକାଳୁ ଏକଦମ ଭୋର ଭୋର ଠାକୁରଙ୍କୁ ଦର୍ଶନ କଲା ଦ୍ୱାରା ମନରେ ବହୁତ ଶାନ୍ତି ଆସେ, ପବିତ୍ର ଭାବନା ଆସେ। ତେଣୁ ମାନେ ଧୀରେ ଧୀରେ ଯେତେ ଦିନ ହୋଇଯାଏ ସେତେ ମାନେ କୋଳାହଳ ବଢ଼ିଯାଏ, ପରିବେଶ ବହୁତ ଖରାପ ହୋଇଯାଏ। ତେଣୁ ଏଇ ସମୟଟା ହିଁ ଠାକୁରଙ୍କ ପାଇଁ ଦର୍ଶନ କରିବା ବହୁତ ଉଚିତ ମନେ କରେ ମୁଁ, ମୋ ପକ୍ଷରେ ଏଇଟା ହିଁ। ଆଜି ଗୋଟେ ଗୋଟେ ପ୍ରକାର ସୌଭାଗ୍ୟ ଯେ କି ବାବାଙ୍କର ରୁଦ୍ରାଭିଷେକ ବର୍ତ୍ତମାନ ଚାଲିଛି, ଆପଣ ଆସିଥିଲେ? ହଁ, ସେଇଟା ତ ମୋ ଭାଗ୍ୟ, ରୁଦ୍ରାଭିଷେକ ହେଉଛି, ମୁଁ ଆସିଛି, ମୋତେ ଠାକୁର ଆଣିଛନ୍ତି, ମୋ କିଛି ନୁହେଁ, ମୁଁ ଗୋଟେ ମାନେ ଠାକୁର ମୋତେ ନେଇକି ଆସିଛନ୍ତି। ମୁଁ ପ୍ରାୟ ସୋମବାର ଦିନ ଏଠିକି ଆସେ ପ୍ରାୟ, ଆଉ ଏବେ ତ ଶ୍ରାବଣ ମାସ ପାଇଁ ଟିକେ ଆସୁଛି, ଆସେ। ଆଜ୍ଞା, ଧନ୍ୟବାଦ। ଯେହେତୁ ରୁଦ୍ରାଭିଷେକ ଚାଲିଛି, ଜଣେ ଭକ୍ତଙ୍କର ପୂଜାର୍ଚ୍ଚନା ଚାଲିଛି, ଆଉ ସେଇ ସମୟରେ ଭକ୍ତ ଆଉ ଜଣେ ଯିଏ ଆସିଛନ୍ତି ସେଇଟା ତାଙ୍କର ସୌଭାଗ୍ୟ ବୋଲି କୁହାଯାଉଛି। କାହିଁକିନା ଯେଉଁ କଥା କହୁଥିଲେ, ଯଦି ସକାଳୁ ସକାଳୁ ମନ୍ଦିର ଭିତରକୁ ଆସନ୍ତି, ମନ୍ଦିରର ଯେଉଁଭଳି ଭାବେ ସୂର୍ଯ୍ୟ ଉଦୟ ହେବା ପରେ ଯେଉଁଭଳି ଭାବେ ଧୀରେ ଧୀରେ ପରିବେଶ ଗୋଟେ ପ୍ରକାର ଦୂଷିତ ହେଇଯାଏ, ଯଦି ମନ୍ଦିରକୁ ଆସନ୍ତି ଭକ୍ତମାନେ, ତ ସେଇ ସମୟରେ ଯେଉଁ ଗୋଟେ ଶୁଭ ଚିନ୍ତନ ଆସେ ମଣିଷ ଭିତରେ, ନକାରାତ୍ମକ ଶକ୍ତି ଉଭେଇ ଯାଏ ଏବଂ ଇଏ ଚିନ୍ତନ ଆସେ, ତ ସେଥିପାଇଁ ସମସ୍ତେ ସେଇ ସମୟକୁ ଅପେକ୍ଷା କରିଥାନ୍ତି କି କେତେବେଳେ ଟିକେ ଯେତେବେଳେ ସମୟ ମିଳୁଛି ଭକ୍ତମାନେ ସେତେବେଳେ ଆସିବେ, ଦର୍ଶନ କରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆଜି ବାବାଙ୍କର ରୁଦ୍ରାଭିଷେକ ପୂଜା ଚାଲିଛି, ସେଇ ସମୟରେ ଭକ୍ତ ଯିଏ ବି ଆସୁଛନ୍ତି, ସେ ଦୃଶ୍ୟ ଏବଂ ସେ ଇଏ ଭକ୍ତଙ୍କର କହିବା କଥା, ଭକ୍ତ ନିଜେ ମୋତେ ମହାପ୍ରଭୁ ଟିକେ ଡାକି ଆଣିଛନ୍ତି, ତ ଆସିକି ପହଞ୍ଚିଲେ ଏବଂ ସେଇ ସମୟରେ ଭକ୍ତଙ୍କର। ଆଚ୍ଛା, ଆଉ ଟିକେ ରିଆକ୍ସନ୍ ନେବା ପାଇଁ ଚାହିଁବି, କ'ଣ କହିବେ ଯେ ଧୀରେ ଧୀରେ ଯେତେବେଳେ ପୂଜା ଯେତେବେଳେ ଆପଣ କହିଲେ, ଯେତେବେଳେ ଦିନ ଯେତେବେଳେ ଅଧିକା ହୁଏ, ଯେତେବେଳେ ବାହାରକୁ ବାହାରୁ ସକାଳୁ ଉଠିଲା ପରେ ନକାରାତ୍ମକ ଶକ୍ତି ବିଭିନ୍ନ ପ୍ରକାର ଆସନ୍ତି, ତ ମହାପ୍ରଭୁଙ୍କର ଦର୍ଶନ କଲେ ସବୁ ପ୍ରକାର ଶକ୍ତି ଦୂର ହୁଏ କେତେ। ଏଇ ଯେଉଁ ମା ପ୍ରଭୁଙ୍କର ମଙ୍ଗଳ ଆଳତି ଦର୍ଶନ କେବେ କରିଛନ୍ତି ନା କ'ଣ? ହଁ, କରିଛି କରିଛି। ଦୁର୍ଲଭ ଦୃଶ୍ୟ, ଆପଣ ଦେଖନ୍ତି କେମିତି କ'ଣ ଅନୁଭୂତି? ବହୁତ ମନରେ ବହୁତ ଶାନ୍ତି ଭାବ ଆସେ ଏକଦମ, ମାନେ ଇଚ୍ଛା ହୁଏ ଯେ ଏମିତି ଦିନସାରା ମୁଁ ଦେଖୁଥାନ୍ତି କି ଠାକୁରଙ୍କୁ, ମାନେ ଏଇ ପ୍ରାତଃ ସମୟରେ ଠାକୁରଙ୍କୁ ଏମିତି ମଙ୍ଗଳ ଆଳତୀ ମୁଁ ଦେଖୁଥାନ୍ତି କି।